ଗତ ଅକ୍ଟୋବର 28ରେ ଦିଲ୍ଲୀରେ ସର୍ବଭାରତୀୟ ସ୍ତରର ଇଣ୍ଡିଆ ନେକ୍ସଟ ମାଷ୍ଟର କିଡ୍ ସିଜନ 3 ଯେଉଁ କମ୍ପିଟିସନଟା ଆୟୋଜିତ ହୋଇଥିଲା ସେଠାରେ ବିଭିନ୍ନ କାଟାଗୋରି ଥିଲା, ଡ୍ୟାନ୍ସ, ସଙ୍ଗ, ଏମିତି 4-5ଟି କାଟାଗୋରି ଥିଲା। ଏବଂ ସେଥିରେ ଯେଉଁ ଡ୍ୟାନ୍ସ ରହିଥିଲା ସେଠାରେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଶାନ୍ତିନଗର ପଡ଼ାର ସିମରନ ସାହୁ, 11 ବର୍ଷୀୟ ଝିଅ ସିମରନ ସାହୁ, ସେଥିରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଏବଂ ଭବାନୀପାଟଣା ତ କଳାହାଣ୍ଡି ତ ଓଡ଼ିଶା ପାଇଁ ସେ ଗର୍ବ ଆଣିଛନ୍ତି। ତ ଆମେ ତାଙ୍କ ଘରେ ଅଛୁ, ତାଙ୍କ ପ୍ରତିକ୍ରିୟା ନେବା। ଅର୍ଗସ ନ୍ୟୁଜକୁ ସ୍ୱାଗତ। କ'ଣ କହିବେ, ଯେଉଁ ଜର୍ଣ୍ଣି ଥିଲା ଷ୍ଟାର୍ଟିଂରୁ ଯେଉଁ ଦିଲ୍ଲୀ ପହଞ୍ଚିଲେ, କେଉଁଠୁ ଆରମ୍ଭ ହୋଇଥିଲା, କେମିତି ଆରମ୍ଭ ହୋଇଥିଲା, ଭୁବନେଶ୍ୱର ଯାଇଥିଲେ କ'ଣ? ଫାର୍ଷ୍ଟ ମୁଁ ଯାଇଥିଲି ଭୁବନେଶ୍ୱର, ଆଉ ସେଇଠି ମୁଁ ଦୁଇଟାରେ ପାର୍ଟିସିପେଟ୍ କରିଥିଲି, ମଡ଼େଲିଂ ଆଉ ଡ୍ୟାନ୍ସ। ଆଉ ମଡ଼େଲିଂ ଆଉ ଡ୍ୟାନ୍ସରେ ମୁଁ ମୋର ବେଷ୍ଟ ଦେବାକୁ ଟ୍ରାଏ କଲି, ଆଉ ତା'ପରେ ମୁଁ ସିଲେକ୍ଟ ହୋଇଗଲି। ମଡ଼େଲିଂ ଆଉ ଡ୍ୟାନ୍ସରେ ମୁଁ ଦୁଇଟାରେ ସିଲେକ୍ଟ ହୋଇଛି। ତା'ପରେ ଯେଉଁ ଏଇଠି କେମିତି କେତେ ପାର୍ଟିସିପେଣ୍ଟ କେମିତି ଓଡ଼ିଶାରେ? ଏଇଠୁ ଓଡ଼ିଶାରେ 50-60 ଜଣ ଆସିଥିଲେ ଦିଲ୍ଲୀ ଭୁବନେଶ୍ୱରକୁ। ଆଉ ସେଇଠି ମାନେ ବହୁତ ଭଲ ଭଲ ଡ୍ୟାନ୍ସର ଆଉ ବହୁତ ମାନେ ପ୍ରଫେସନାଲ ମଡ଼େଲ ହେଇଟା ମାନେ ଆସିଥିଲେ। ତା'ପରେ ଯେଉଁ ଆପଣ ଦିଲ୍ଲୀ ପହଞ୍ଚିଲେ, ଯାତ୍ରା କେମିତି ଥିଲା ଆପଣଙ୍କ, ଯେଉଁ ଏଇଠୁ ସିଲେକ୍ଟ ହେଲେ ସେଇ ଟାଇମ୍ରେ ଆପଣଙ୍କ କେମିତି ଖୁସି କେତେ ଥିଲା, ଆଉ ତା'ପରେ ଦିଲ୍ଲୀ ଗଲେ ସେଠିକାର ବି ଯେଉଁ ବିଭିନ୍ନ ଲୋକ ଆସିଥିବେ? ଖୁସି ତ ବହୁତ ଥିଲି, ଆଉ ଉପରୁ ନର୍ଭସ୍ ବି ଥିଲି, ଆଉ ମୋର କେମିତି ହେବ କ'ଣ ହେବ। ଆଉ ଯେତେବେଳେ ଦିଲ୍ଲୀର ଗ୍ରାଣ୍ଡ ଫିନାଲେ ହୋଇଥିଲା, ମୁଁ ମଡ଼େଲିଂ କରିଥିଲି ଲେକିନ୍ ମଡ଼େଲିଂରେ ହେଲାନି। ଆଉ ଯେତେବେଳେ ଡ୍ୟାନ୍ସ କଲି ସେତେବେଳେ ଦୁଇଟା ୱିନର୍ ହୋଇଥିଲେ, ଆଉ ମୁଁ ଗୋଟେ ଆଉ ଗୋଟେ ପିଲା ହୋଇଥିଲା। ଯେତେବେଳେ ମୋ ନାଁ ଡାକିଲେ ସମସ୍ତେ ଖୁସିରେ ପୁରା ରଡ଼ିଦେଲେ। ତ ସେଠି ତ ବହୁତ ପାର୍ଟିସିପେଣ୍ଟ ଆସିଥିବେ ଓଡ଼ିଶାରୁ, ଇଣ୍ଡିଆରୁ ଆସିଥିବେ, ତ ସେତେ ଭଲ ଭଲ ଡ୍ୟାନ୍ସର ଭିତରେ ସେଇ ଭିତରେ କେତେ ଖୁସି ଆଉ ଯେଉଁ ନର୍ଭସ୍ କହୁଥିଲେ ଆପଣ, ସେଇ ଟାଇମ୍ ନର୍ଭସନେସ୍ ଥିଲା କି? ଯେତେବେଳେ ନାଁ ଡାକିଲେ ସେତେବେଳେ ତ ବହୁତ ଖୁସି ଲାଗୁଥିଲା। ତ ଯେତେ ଆସିଥିଲେ ପାର୍ଟିସିପେଣ୍ଟ ଅଲ୍ ଇଣ୍ଡିଆରୁ, ତାଙ୍କଠୁ କିଛି ଶିଖିପାରିଥିବେ ଆପଣ? ହଁ। ତ ସେଇଠି ଜଜେସ୍ ଥିଲେ, ଭଲ ଭଲ ସେଲିବ୍ରିଟି ଆସିଥିବେ, ତ ତାଙ୍କ ସହିତ ବି ସାକ୍ଷାତ କେମିତି ରହିଥିଲା? ତାଙ୍କ ସାଙ୍ଗେ ତ ବହୁତ ବଢ଼ିଆ ଥିଲା, ଆଉ ସେଠି ଡାଇରେକ୍ଟ ବେଲେ ଟିଭି ଆକ୍ଟର ମାନେ ବହୁତ ସାରା ଆସିଥିଲେ, ଆଉ ସୋ ଡାଇରେକ୍ଟର ବାବ୍ଲା କସ୍ତୁରୀ, ଆଉ ମୋ ଗୁରୁ ଲିପ୍ସା ରାନୀ ବାରିକ, ତାଙ୍କ ଦ୍ୱାରୁ ଏକା ମୁଁ ଏତେ ଦୂର ଯାଇପାରିଛି। ତ ଯେଉଁ ଏଇ ଲାଇନ୍ଟା ଚୁଜ୍ କଲେ ଆପଣ ଷ୍ଟାର୍ଟିଂରୁ, ଯେଉଁ ଏଇ ଲାଇନ୍ଟା ଯେଉଁ ରିଆଲିଟି ଶୋରେ ପାର୍ଟିସିପେଟ୍ କରିବେ, ସେଇଟା କେମିତି କେଉଁଠୁ ଯେଉଁ ଆସିଲା? ବାପାର ବହୁତ ଇଚ୍ଛା ଥିଲା କି ମୁଁ କ'ଣ କେଉଁ ଲାଇନ୍ରେ ଗୋଟେ ଯାଏ, ଆଉ ମୁଁ ଧୀରେ ଧୀରେ ମଡ଼େଲିଂ ଆଉ ଡ୍ୟାନ୍ସ ଦୁଇଟାରେ ମୋତେ ବହୁତ ଭଲ ଲାଗିଲା, ସେଥିପାଇଁ ମୁଁ ମଡ଼େଲିଂ ଆଉ ଡ୍ୟାନ୍ସ ମୋର ଚାଲିଲା। ତା'ପରେ ଏହା ଆଗରୁ ଆଉ କେଉଁଠି ପାର୍ଟିସିପେଟ୍ କରିଥିଲେ ଏବଂ କ'ଣ ୱିନର୍ ହୋଇଛନ୍ତି କ'ଣ? ମୁଁ ଗ୍ଲାମର ଅଫ୍ ଓଡ଼ିଶାରେ ୱିନର୍ ହୋଇଥିଲି 2023, ମିସ୍ କଳିଙ୍ଗ ଫାର୍ଷ୍ଟ ରନର୍ ଅଫ୍ 2023, ଗ୍ଲୋରି ଅଫ୍ ଇଣ୍ଡିଆ ଫାର୍ଷ୍ଟ ରନର୍ ଅଫ୍, ଆଉ ମିସ୍ ଇଣ୍ଡିଆ ନୟନତାର ଅଲରାଉଣ୍ଡର, ଇଣ୍ଡିଆ ନେକ୍ସଟ ମାଷ୍ଟର କିଡ୍ସ ଡ୍ୟାନ୍ସ ୱିନର୍ 2000। ଏତେ ସବୁରେ ପାର୍ଟିସିପେଟ୍ କରିକି ଆସିଲି, ତ ସବୁ ଜାଗାରେ ନୂଆ ନୂଆ କିଛି ଶିଖିପାଇଥିବେ, ନୂଆ ନୂଆ ଲୋକଙ୍କୁ ଦେଖା ପାଇଥିବେ। ହଁ, ବେଲେ ବହୁତ ଜଣଙ୍କୁ ମୁଁ ନୟନତାରାରେ, କେତେ ଜଣ ମୋ ସାଙ୍ଗ, ବେଲେ ଏବେ ବି ମୁଁ ତାଙ୍କ ସାଙ୍ଗେ ବହୁତ ମିଶିଛି। ଶୁଣିପାର ତାଙ୍କ ପ୍ରତିକ୍ରିୟା, ଆମ ସହିତ ତାଙ୍କ ମାଆ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ କେମିତି କହିବେ, କେଉଁଠୁ ତାଙ୍କ ଯେଉଁ ଆପଣଙ୍କ ବି ସେଇଠି ଅବଦାନ ରହିଛି ଫ୍ୟାମିଲିର ପ୍ୟାରେଣ୍ଟସଙ୍କ, ତ ଆପଣଙ୍କ ମନରେ କେତେ ଖୁସି ରହିଥିଲା ଆଉ ତାଙ୍କ ଯେଉଁ ଜର୍ଣ୍ଣିରେ ଆପଣ ସାଙ୍ଗରେ ଥିଲେ? ମା ବାପା ତ ବହୁତ ଖୁସି ଆମେ, ଆଉ ଜର୍ଣ୍ଣି ମାନେ ସେ ଆମେ ଛୋଟବେଳୁ ଦେଖିଲୁ ତା ଭିତରେ କିଛି କଳା ଅଛି, ଡ୍ୟାନ୍ସ ବି କରୁଛି, ସେଥିପାଇଁ ଡ୍ୟାନ୍ସ କ୍ଲାସ୍ ଛାଡ଼ୁଛୁ। ବର୍ଷେ ହେଲା ସେ ଡ୍ୟାନ୍ସ କ୍ଲାସ୍ ଯାଉଛି, ତାଙ୍କ ଗୁରୁ ଲିପ୍ସାରାଣୀ ବାରିକ ତା ଲାଗି ବହୁତ ପ୍ରଚେଷ୍ଟା କରିଛନ୍ତି, ସେଥିପାଇଁ ଆଜି ସେ ଷ୍ଟେଜ୍ରେ ପହଞ୍ଚିଛି। ଆଉ ତା ବାପାର ତ ବହୁତ ଇଚ୍ଛା ଥିଲା ମୋ ଝିଅ କିଛି ଗୋଟେ କରୁ, ସେଥିପାଇଁ ଆମେ ତା'ର ପ୍ରତି ଯେତେ ହେବ ଭଲ ଚେଷ୍ଟା କରିଛୁ ତା ପାଇଁ। ହଁ, କିଛି ନେଗେଟିଭ ବି ଅଛନ୍ତି, ପଜିଟିଭ ବି ଅଛନ୍ତି, ମାତ୍ର ଆମେ ତା ପ୍ରତି ସବୁବେଳେ ପଛରେ ଠିଆ ହେଇଛୁ, ଆମେ ସେ ଯାହା କରୁ ଆମେ ବାପା ମା' ହିସାବରେ ତା'ର ସପୋର୍ଟ ହିଁ କରିବୁ।
ଶୁଣି ପାରୁଥିଲେ ପ୍ରତ୍ୟେକ ତାଙ୍କ ମାଆଙ୍କ ପ୍ରତି ବାପା ମାଆଙ୍କ ହିସାବରେ ସେ ତାଙ୍କ ଝିଅ ସହିତ ସବୁବେଳେ ଠିଆ ହେଇକି ରହିବେ ଏବଂ ଯେଉଁ ସେ ପାର୍ଟିସିପେଟ୍ କରି ବିଭିନ୍ନ ଯେଉଁ ଓଡ଼ିଶା ହଉ ଏବଂ ଯେଉଁ ମିସ୍ ଇଣ୍ଡିଆ ନେସନ୍ ତାରା ସବୁ ଜାଗାରେ ସେ ପାର୍ଟିସିପେଟ୍ କରିଛନ୍ତି ବିଭିନ୍ନ ଜାଗାରେ ସେ ୱିନର୍ ହେଇଛନ୍ତି ରନର୍ସ ଅପ୍ ହେଇଛନ୍ତି ଅଲରାଉଣ୍ଡର ହେଇଛନ୍ତି ଏବଂ ଯେଉଁ ଏଇ ବୟସରେ ତାଙ୍କ ମାଆ ବାପା ତାଙ୍କ ସହିତ ଠିଆ ହେଇଛନ୍ତି ଏବଂ ବିଭିନ୍ନ ଯେଉଁ ଏଚିଭମେଣ୍ଟ ସବୁ ହେଇଛି ତାଙ୍କ ପଛରେ ତାଙ୍କ ବାପା ମାଆଙ୍କ ସେ ହାତ ରହିଛି ବୋଲି ସେ କହିଛନ୍ତି କଳାହାଣ୍ଡିରୁ କ୍ୟାମେରା ପର୍ସନ୍ ଅମରେଶ ପାଢ଼ୀଙ୍କ ସହ ଶୁଭମ ରୋହିଲା ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।